ଆଜି ଶୁଣିବା ଭଞ୍ଜକିଶୋର ପଟ୍ଟନାୟକଙ୍କ ରଚିତ ଏକାଙ୍କିକା କୋଣାର୍କର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆପଣମାନେ ଶୁଣିଥିଲେ କୋଣାର୍କ ମନ୍ଦିର ତିଆରି ଲାଗି ବିଶୁ ମହାରଣା କୋଣାର୍କ ଯାଇଛନ୍ତି ଏବଂ ଏହି ସମୟରେ ଜଣେ ଆଗନ୍ତୁକ ଆସି ତାଙ୍କ ଘରେ ସମ୍ବାଦ ଦେଇଛନ୍ତି ଯେ କୋଣାର୍କ ମନ୍ଦିର ନିର୍ମାଣ ସରିଛି ମାତ୍ର ମୁଣ୍ଡି ମରାଯାଇପାରୁନାହିଁ। ବିଶୁ ମହାରଣାଙ୍କର ଛୋଟ ପୁଅ ଧର୍ମା ବାପାଙ୍କୁ ଖୋଜିବା ଲାଗି ଯିବାକୁ ବାହାରିଛି। ଶୁଣିବା ଏକାଙ୍କିକା କୋଣାର୍କର ଦ୍ୱିତୀୟ ଭାଗ। ତୃତୀୟ ଦୃଶ୍ୟ ଚନ୍ଦ୍ରଭାଗା ତୀର ନିକଟରେ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଉଛି। ବିଶୁ ମହାରଣା ଏକାକୀ ପଦଚାରଣା କରୁଥିଲା। ବିଶୁ ଏ କାଳରାତି କ'ଣ ପାଇବ? ଦୀର୍ଘଶ୍ୱାସ। ଘରଦ୍ୱାର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି ବାର ବର୍ଷ କାଳ ଲୁହ ଲହୁ ଢାଳି ଯେଉଁ କାମରେ ହାତ ଦେଇଥିଲି ତା ପୂର୍ଣ୍ଣ ହୋଇପାରିଲାନି। ଆଜି ଏଇ ଚୂଳବିହୀନ ମନ୍ଦିର ଯେମିତି ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାକୁ ଉପହାସ କରୁଛି। କହୁଛି, ବିଶୁ ତୁ ହାରିଯାଇଛୁ। ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ତୁ ଛିଡ଼ା କରିଛୁ ତାର ଦଧି ନଉତି ନାହିଁ। ଦୀର୍ଘଶ୍ୱାସ। ନିକଟରେ କାହାର ପାଦ ଶବ୍ଦ। କିଏ କିଏ ସେଠି? ବାଳକକୁ ଦେଖି, କିଏ ରେ ପିଲା ତୁ? ତୁ ବି କ'ଣ ଆସିଛୁ ବିଶୁ ମହାରଣାକୁ ଥଟା କରିବାକୁ? ଧର୍ମା, ନା ବାବା। ବିଶୁ, ବାବା ଆହ କି କଅଁଳ କି ମଧୁର ତୋ ଡାକ। ଡାକ ବାପ, ଆଉ ଥରେ ମୋତେ ସେ ବାବା ବୋଲି ଡାକ। ଧର୍ମା, ବାବା। ବିଶୁ ଏକାନ୍ତେ, ସେ ଠିକ ଆରି ବୟସର, ଆରି ପରି ହୋଇଥିବ। ଆହ ଖାଲି ସ୍ୱପ୍ନ, ହୁଏତ ଦୁଃସ୍ୱପ୍ନ। ଏଠି ତୋର କି କାମ ବାବା? ଧର୍ମା, ନା ବାବା, ଏ ଦେଉଳକୁ ଦେଖୁଥିଲି, ସାରାଦିନ ଖାଲି ଦେଉଳ ଆଡ଼େ ଚାହିଁ ରହିଛି। ବିଶୁ, କ'ଣ କହିଲୁ, ସାରାଦିନ? ଧର୍ମା, ହଁ ବାବା, କି ସୁନ୍ଦର କାରୁକାର୍ଯ୍ୟ, ନିହାଣ ମନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ମୁଁ ଆଖି ଫେରାଇ ପାରୁନି। ବିଶୁ, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କେଉଁଠୁ ଆସିବ? ଧର୍ମା, କୁହତ ବାବା, ଦଧିନଉତି ବସିପାରୁନି କାହିଁକି? ବିଶୁ, ସେ କଥା ଯଦି ମୁଁ କହିପାରୁଥାନ୍ତି ତାହେଲେ ଭାବନା କ'ଣ ଥିଲା ବାବା? ଧର୍ମା, ସତ ଯେ, ହେଲେ ମୁଁ ଭାବୁଛି। ବିଶୁ, ଏ ତୁ ଭାବୁଛୁ? କ'ଣ ଭାବୁଛୁ ଏଡ଼େ ବକଟେ ପିଲା, ତୁ ଫେର। ଧର୍ମା, ପିଲା ହେଲେ ବି ମୁଁ ଓଡ଼ିଆ କାରିଗର ପିଲା। ବିଶୁ ଧର୍ମାକୁ ଭଲ ଭାବରେ ଚାହେଁ, ସତେ? ଆଚ୍ଛା, କ'ଣ ଭାବୁଛୁ ତୁ ଶୁଣେ। ଧର୍ମା, ମୁଁ ଭାବୁଛି ଦେଉଳର ଘନ କେନ୍ଦ୍ର ସହିତ ଦଧି ନଉତି ଗୋଟିଏ ସରଳ ରେଖାରେ ରହିପାରୁନି, କେଉଁଠି କିଛି ଗୋଟାଏ ଦୋଷ ରହିଯାଉଛି। ବିଶୁ ଆଶ୍ଚର୍ଯ୍ୟ, କିଏ ରେ ତୁ? ତୁ ପୁଣି ବିଶୁ ମହାରଣାର ବିଚାରରେ ତ୍ରୁଟି ବାହାର କରୁଛୁ, ତୋର ଏଡ଼େ ସ୍ପର୍ଦ୍ଧା। ଧର୍ମା, କ୍ଷମା କର ବାବା, କାରିଗର ପିଲା ତ ବେଳେବେଳେ ପୋଥିପତ୍ର ଦେଖେ। ବିଶୁ, ଅସମ୍ଭବ ଅସମ୍ଭବ, ତୁ ଗୋଟେ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ। ଧର୍ମା, ମୋତେ ଆଦେଶ ଦିଅ ବାବା, ଥରେ ମୁଁ ଚେଷ୍ଟା କରି ଦେଖେ। ବିଶୁ, ନା ନା, ବାବା ବାବା ଡାକି ତୁ ମୋତେ ଛଳିବାକୁ ଆସିଛୁ, ତତେ ଟିକେ ସ୍ନେହ କଲି ବୋଲି ତୁ ଭୁଲ ଧରିବୁ ମୋର? ବିଶୁ ମହାରଣାର ପୁଣି ଭୁଲ? ଧର୍ମା, ମଣିଷର ବି ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମୋତେ ଖାଲି ଥରଟେ ସୁଯୋଗ ଦିଅ। ବିଶୁ, ନା କେବେ ନୁହେଁ। ଶିଳ୍ପୀଗଣଙ୍କର ପ୍ରବେଶ। ପ୍ରଥମ ଶିଳ୍ପୀ, ଆରେ ବିଶୁ ଭାଇ, ତୁ ଆସି ଏଇଠି ଆଉ ଭାବିଲେ କ'ଣ ହେବ? ଆ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇପି ଖୁସିରେ କଟାଇଦେବା, ରାତି ପାହିଲେ ତ ମୁଣ୍ଡ କାଟ। ଦ୍ୱିତୀୟ ଶିଳ୍ପୀ, ହଁ ଭାଇ, କାଲି ତ ମରିବା କଥା, ଏତିକି ବେଳୁ ମରି ଲାଭ କ'ଣ, ଶେଷ ଥର ପାଇଁ ମଉଜ କରିବା ଚାଲ। ବିଶୁ, ଭାଇମାନେ ଏ ଛୁଆଟିକୁ ଦେଖୁଛ, ଏ ବାଚାଳ କହୁଛି ଦେଉଳର ଚୂଳ ମାରିଦେବ। ଶିଳ୍ପୀଗଣ, କ'ଣ କହୁଛ ବିଶୁ ଭାଇ, ଏ ମିଞ୍ଚଡ଼ ଟୋକା ଖଣ୍ଡ କ? ଧର୍ମା, ଆପଣମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ଦ୍ୱିତୀୟ ଶିଳ୍ପୀ, ଥରେ କାହିଁକି ବାପ, ଏ ରାତିଟା ସାରା ଯେତେ ଥର ପାରୁଛୁ ସେତେ ଥର ଚେଷ୍ଟା କର। ପ୍ରଥମ ଶିଳ୍ପୀ, ବିଶୁ ଭାଇ କ'ଣ କହୁଛୁ କହ। ବିଶୁ, ମୁଁ ଖାଲି ଭାବୁଛି ଏ ସାମାନ୍ୟ ବାଳକ ଯଦି ଚୁଳି ମାରିଦିଏ ତାହେଲେ ଆମେ ଆଉ କାହାକୁ ମୁହଁ ଦେଖେଇବା।
ଆମ ମାନମହତ ଆଉ କ'ଣ ରହିବ? ଧର୍ମା, ଏକ ହି କଥା କହୁଛ ବାବା, ଓଡ଼ିଆ କାରିଗରର ମାନ ରଖିବାକୁ ମୁଁ ପଣ କରି ଆସିଛି। ଆପଣମାନଙ୍କର ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳର ବି ମୁଣ୍ଡି ମରିଯିବ, ମହାରାଜା ଖୁସି ହେବେ। ତୃତୀୟ ଶିଳ୍ପୀ, ଏ ପିଲା ତ ଠିକ୍ କଥା କହୁଛି, ଏମିତି ମରିବା ସେମିତିରେ ବି ମରିବା, ଶେଷ ଥର ପାଇଁ ଚେଷ୍ଟା କରି ଦେଖାଯାଉ। କ୍ଷତି କ'ଣ? ଯାରେ ବାବୁ, ଆମେ ସମସ୍ତେ ରାଜି, ଯଦି ପାରିବୁ ଦେଉଳର ଚୁଳି ମାରି ଏ ଜାତିର ମାନ ରଖ। ଧର୍ମା, ସେଇ କଲ୍ୟାଣ ମୋତେ କର ମଉସା। ବିଶୁ ଓ ଅନ୍ୟମାନଙ୍କୁ ନମସ୍କାର କରି, ଠାକୁରେ ତୁମେ ମୋର ଭରସା, ଜୟ ଜଗନ୍ନାଥ। ବିଶୁ, ଏହି ପରୀକ୍ଷା ମୋର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି? କିଏ ଏ ବାଳକ? ପ୍ରଭୁ ତୁମେ ତାର ସାହା ହୁଅ। ତୃତୀୟ ଶିଳ୍ପୀ, ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମେ ଖାଇପିଇ ଶୋଇପଡ଼ିବା। ଚତୁର୍ଥ ଦୃଶ୍ୟ, ଚନ୍ଦ୍ରଭାଗା ତୀର, ରାତି ପାହି ଆସୁଛି, ଅଦୂରରେ କୋଣାର୍କ ମନ୍ଦିରର ଦଧିନଉତି ବସି ସରିଛି, ମୁଣ୍ଡି ମରିଯାଇଛି। ଧର୍ମା ଓ ବିଶୁ ମହାରଣା କଥାବାର୍ତ୍ତା ହେଉଥିଲେ। ଧର୍ମା, କ'ଣ ଭାବୁଛ ବାବା? ବିଶୁ, ନା। ଧର୍ମା, ତୁମେ କ'ଣ ଖୁସି ନୁହଁ ମୋ କାମରେ? ବିଶୁ, ହେଲେ ତୁ କିଏ? ତୁ କ'ଣ ସ୍ୱର୍ଗରୁ ଦେବଦୂତ? ଏ ମାଟିକୁ ଓହ୍ଲାଇ ଆସିଛୁ? ସତ କହ, ବିଶୁ ମହାରଣାର ସାରା ଜୀବନର ସାଧନାକୁ ବିଦ୍ରୁପ କରି କିଏ ତୁମ ଆଗରେ ଛିଡ଼ା ହୋଇଛୁ? ଧର୍ମାକୁ ଧରି ଝୁଙ୍କାଇ ଦେବା। ଧର୍ମା ବାପାଙ୍କୁ ଗୋଡ଼ ଧରି, କ୍ଷମା କର ବାବା, ମୁଁ ଧର୍ମା, ଆଖିରେ ଲୁହ, ତୁମରି ପୁଅ। ବିଶୁ, ମୋ ପୁଅ? ତଳୁ ଉଠାଇ ଆଦରରେ, ଆହ କି ଶାନ୍ତି, କି ଆନନ୍ଦ। ନା ନା, ମିଛ କଥା, ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସିଥିଲି, 12 ବର୍ଷ ପୁରିଗଲା, ଏଠି ସେ କୁଆଡ଼ୁ ଆସିବ? ଧର୍ମା, ଦେଖ ବାବା, ମା ମୋ ହାତରେ ବାଡ଼ିର କୋଳି ଆଉ ଏ ମୁଦି ଦେଇଛି, ଦେଖାଇବା। ଧର୍ମୁ, କି ଭାଗ୍ୟ ମୋର, ଆଜି ମୋ ଆଖି ପବିତ୍ର ହେଲା ରେ ବାପା। ଧର୍ମ ଖୁସିରେ, ବାବା। ବିଶୁ, ହଁ ବାପ, ମୋରି ପୁଅ ବୋଲି ତୁ ବାପାର ତ୍ରୁଟି ସୁଧାରି ପାରିଛୁ, ଅସାଧ୍ୟକୁ ସାଧନ କରୁଛୁ। ଆର ଧନ ମୋର, ଆ ମୋ କୋଳକୁ, ତତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ। ଧର୍ମାକୁ ଆଲିଙ୍ଗନ କଲା, ପ୍ରବେଶ କଲେ ଶିଳ୍ପୀମାନେ। ଏକମ ଶିଳ୍ପୀ, ସବୁ ଠିକ୍ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ତୋତେ ଗୋଟେ କଥା ପଚାରିବାକୁ ଆସିଛୁ। ଶିଳ୍ପୀଗଣ, ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ କିନ୍ତୁ ଉତ୍ତର ଚାହୁଁ। ଦ୍ୱିତୀୟ ଶିଳ୍ପୀ, ଏ 1200 ବଢ଼େଇରେ ଦାଏ ନା ପୁଅରେ ଦାଏ? ଧର୍ମା, 1200 ବଢ଼େଇରେ ଦାଏ, ଏକା ଧର୍ମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୂଳ ବଞ୍ଚି ରହୁ। ବିଶୁ ଚିତ୍କାର କରି, ନା ନା, ତତେ ମୁଁ ଜମା ପାଖରୁ ଛାଡ଼ିବିନି, ଦେଖେ ତ କାହାର ଏତେ ଶକ୍ତି ଅଛି ବାପଠୁ ପୁଅକୁ ଛଡ଼େଇ ନେବ। ଶିଳ୍ପୀଗଣ, ବିଶୁ ତୁ କ'ଣ ପାଗଳ? ଧର୍ମା, ବାବା ମୋତେ ପାଦ ଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି, ମୋ ମାଆକୁ କହିବ, ବାପର ନାଁ ରଖି ମୁଁ ଚାଲିଯାଉଛି, ଗର୍ବ କରିବ, କେବେ କାନ୍ଦିବ ନାହିଁ, ମୁଁ ସିନା ତାର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୂଳର ମା। ବିଦାୟ ବାବା, ବିଦାୟ ଜନ୍ମଭୂମି, ସମୁଦ୍ରରେ ଝାସ ଦେବା। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଏକାଙ୍କିକା କୋଣାର୍କ। ଏକାଙ୍କିକାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।